ଭାରତୀୟ ସିନେମାର ମହାନ ଗୀତିକାରଙ୍କ ଭିତରୁ ଅନ୍ୟତମ ଆନନ୍ଦ ବକ୍ସି, ପ୍ରକୃତ ନାଁ ବକ୍ସି ଆନନ୍ଦ ପ୍ରକାଶ ବେଦ, 21 ଜୁଲାଇ 1930 ତାଙ୍କ ଜନ୍ମ ରାୱଲପିଣ୍ଡି ନିକଟବର୍ତ୍ତୀ କୁରିରେ ଏକ ମହାୟାଲ ବ୍ରାହ୍ମଣ ପରିବାରରେ ହୋଇଥିଲା। ଦେଶ ବିଭାଜନ ପରେ ଏବେ ତାହା ପାକିସ୍ତାନରେ। ତାଙ୍କ ପୂର୍ବଜ ମୂଳତଃ କାଶ୍ମୀର ବାସିନ୍ଦା ଥିଲେ। ମାତ୍ର 5 ବର୍ଷ ବୟସରୁ ମାଙ୍କୁ ହରାଇଥିଲେ ଆନନ୍ଦ। ଦେଶ ବିଭାଜନ ପରେ 2 ଅକ୍ଟୋବର 1947 ତାଙ୍କ ପରିବାର କୌଣସି ମତେ ଜୀବନ ବଞ୍ଚାଇ ଭାରତ ପଳାଇ ଆସିଥିଲେ। ସେମାନେ ଦିଲ୍ଲୀରେ ଏକ ଶରଣାର୍ଥୀ ଶିବିରରେ ରହିବାକୁ ଲାଗିଲେ। ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ। ଯୌବନରେ ପାଦ ଦେବା ପରେ ତାଙ୍କର ସାୟରୀ ପ୍ରତି ଆଗ୍ରହ ବଢ଼ିଥିଲା। ସେ କବିତା ଲେଖିବା ଆରମ୍ଭ କରିଥିଲେ। ଆନନ୍ଦ ବକ୍ସି ମାତ୍ର 14 ବର୍ଷ ବୟସରେ ରୟାଲ ଇଣ୍ଡିଆନ ନେଭିରେ ଯୋଗ ଦେଇଥିଲେ। ତେବେ ଯବାନଙ୍କ ପକ୍ଷରୁ ହୋଇଥିବା ଏକ ବିଦ୍ରୋହରେ ସାମିଲ ହୋଇ ଚାକିରିରୁ ବହିଷ୍କୃତ ହୋଇଥିଲେ। ଏହାପରେ ଜଣେ ସିଗ୍ନାଲ ମ୍ୟାନ୍ ଭାବେ ଭାରତୀୟ ସେନାରେ ଯୋଗ ଦେଇଥିଲେ ଆନନ୍ଦ। ପ୍ରାୟ 2.5 ବର୍ଷ କାଳ ସେ ସେନାରେ କାମ କରିଥିଲେ। ତାପରେ ସେ ମୁମ୍ବାଇ ଚାଲିଯାଇଥିଲେ। ସେଠାରେ ଆରମ୍ଭ ହୋଇଥିଲା ତାଙ୍କର ସଂଘର୍ଷମୟ ଜୀବନ। ମୁମ୍ବାଇରେ ତାଙ୍କର ଭେଟ ହୋଇଥିଲା ଭଗବାନ ଦାଦାଙ୍କ ସହ। ସେ ଫିଲ୍ମ ଭଲା ଆଦମୀର ପ୍ରଯୋଜନା କରୁଥିଲେ। ଭଗବାନ ଦାଦା ଆନନ୍ଦଙ୍କୁ ପ୍ରଥମେ ସୁଯୋଗ ଦେଇଥିଲେ ତାଙ୍କ ଫିଲ୍ମରେ। 50 ଦଶକ ଯାଏ ମାୟାନଗରୀରେ ତାଙ୍କର ସଂଘର୍ଷ ଚାଲିଥିଲା, ଆଉ ଏହାପରେ ଯାଇ ତାଙ୍କୁ ବଡ଼ ଫିଲ୍ମରେ କାମ କରିବାର ସୁଯୋଗ ମିଳିଲା। କଲ୍ୟାଣଜୀ ଆନନ୍ଦଜୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଜବ୍ ଜବ୍ ଫୁଲ୍ ଖେଲେକୁ କିଏ ଭୁଲିପାରିବ। ଏହାପରେ ମିଲନ ଓ ଆରାଧନାର ଗୀତ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତାପରେ ଆଉ ପଛକୁ ଫେରିଯାଇ ନାହାନ୍ତି ଗୀତିକାର ଆନନ୍ଦ ବକ୍ସି। ଖୁବ୍ କମ୍ ଲୋକ ଜାଣନ୍ତି ଆନନ୍ଦ ବକ୍ସି ପ୍ରକୃତରେ ଜଣେ ଗାୟକ ହେବାକୁ ଚାହୁଁଥିଲେ, ଆଉ ସେ ଫିଲ୍ମ ମୋମ୍ କି ଗୁଡ଼ିଆ ଓ ଚରସ ସମେତ କିଛି ଫିଲ୍ମ ପାଇଁ ଗୀତ ବି ଗାଇଥିଲେ। ଆନନ୍ଦ ବକ୍ସିଙ୍କ ଲିଖିତ ଗୀତ ମହମ୍ମଦ ରଫି, ଲତା ମଙ୍ଗେସ୍କର, କିଶୋର କୁମାର, ମୁକେଶ କୁମାର ସାନୁ, କବିତା କୃଷ୍ଣମୂର୍ତ୍ତି, ଉଦିତ ନାରାୟଣ ଓ ଅଲକା ୟାଗ୍ନିଙ୍କ ପରି ବଡ଼ ଗାୟକମାନେ ଗାଇଛନ୍ତି। ଉଭୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଓ ରଙ୍ଗୀନ ସିନେମାରେ ତାଙ୍କ ଗୀତଗୁଡ଼ିକ ଖୁବ୍ ହିଟ୍ ହୋଇପାରିଥିଲା। ତାଙ୍କର ସଫଳତା ପଛର ଅନ୍ୟ ଏକ କାରଣ ଥିଲା, ସେ ଗୀତ ଲେଖିବା ସମୟରେ ତାର ଧୁନ୍ ବି ପ୍ରସ୍ତୁତ କରିଦେଉଥିଲେ। ବହୁ ସଙ୍ଗୀତ ନିର୍ଦ୍ଦେଶକ ଆନନ୍ଦ ବକ୍ସିଙ୍କ ଦ୍ୱାରା ପ୍ରସ୍ତୁତ ଧୁନ୍କୁ ଗ୍ରହଣ କରୁଥିଲେ। ବଲିଉଡ୍ର ବହୁ ସୁପରହିଟ୍ ସିନେମାର ଗୀତ ଲେଖିଛନ୍ତି ଆନନ୍ଦ ବକ୍ସି। ଏହା ଭିତରେ ରହିଛି ଦିଲୱାଲେ ଦୁଲହନିଆ ଲେ ଜାଏଙ୍ଗେ, ଅମର ପ୍ରେମ, ବବି, ଜିନେ କି ରାହ, ମେରା ଗାଓଁ, ମେରା ଦେଶ, ଗଦର ଏକ ପ୍ରେମ କଥା, ମହବତେ, ତାଲ ଓ ଦୁଶ୍ମନ ଆଦି ଚଳଚ୍ଚିତ୍ର। ଶଶି କାପୁର ହୁଅନ୍ତୁ କି ରିଷି କାପୁର, ରାଜେଶ ଖାନ୍ନା ହୁଅନ୍ତୁ କି ଶାହରୁଖ ଖାନ୍, ସବୁ ବଡ଼ ସୁପରଷ୍ଟାର ଆନନ୍ଦ ବକ୍ସିଙ୍କ ଲିଖିତ ଗୀତ ସ୍କ୍ରିନ୍ରେ ଗାଇଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଯଦି ନଜର ପକାଇବା, ତାଙ୍କ ବିବାହ ହୋଇଥିଲା କମଲା ମୋହନ ବକ୍ସିଙ୍କ ସହ। ତାଙ୍କର 2 ଝିଅ ସୁମନ ଦତ୍ତ ଓ କବିତା ପାଲି, ଆଉ 2 ପୁଅଙ୍କ ନାଁ ରାଜେଶ ବକ୍ସି ଓ ରାକେଶ ବକ୍ସି। 72 ବର୍ଷ ବୟସରେ 30 ମାର୍ଚ୍ଚ 2002 ଏହି ମହାନ ଗୀତିକାରଙ୍କର ନିଧନ ହୋଇଥିଲା କର୍ମସ୍ଥଳୀ ମୁମ୍ବାଇ ସହରରେ। ଏଥିରେ ସନ୍ଦେହ ନାହିଁ, ଯେତେବେଳେ ଭାରତୀୟ ସିନେମାର ଇତିହାସ ଲେଖାଯିବ ସେଥିରେ ଆନନ୍ଦ ବକ୍ସିଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଜନ୍ମଦିନରେ ବଲିଉଡ୍ର ଏହି କିମ୍ବଦନ୍ତୀ ଗୀତିକାରଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।